हेलो फ्रेंड, जय जगन्नाथ। मोर छोटिया ब्लॉग को आपण मानक स्वागत। तो जो मोर भी माने गोटे एमती गला काली गोटे माने कहते नहीं माने मो यूट्यूब स्टूडियो रे माने जो व्यू जो आसे माने सी माने कमी कमी गला माने बहुत ही माने दुख नागिला कहीं एते कष्ट पर माने किछि ही नाही। ता जो माने बहुत माने आपण मानक ही माने से मनटा पूरा बहुत दुख अच्छी कहीं मो आपण को माने माने एमती भल भल माने भिडियो ही आनी परिबे आपण माने कहितली किंतु ଏବେ ଦେଖନ୍ତୁ ମାନେ ୟୁଟ୍ୟୁବ ଷ୍ଟୁଡିଓରେ ହିଁ ମୋର ମାନେ କମି କମି ହିଁ ଯାଉଛି। ଟିକେ ଭାଇ ପୁରା ରିକ୍ୱେଷ୍ଟ ହିଁ କରୁଛି ମାନେ ସମସ୍ତେ ହିଁ ସପୋର୍ଟ ଟିକେ କରନ୍ତୁ, କାହିଁକିନା ମୁଁ ଆଗକୁ ହିଁ ଯାଇପାରେ। ଆପଣ ଯଦି ନ ସପୋର୍ଟ କରିବେ ମାନେ ମୁଁ ତଳକୁ ହିଁକା ଯାଉଛି। ଆପଣ ମାନେ ଦେଖୁଛନ୍ତି ଭିଡ଼ିଓ ମାନେ ଯିଏ ମାନେ ଖରାପ ଭିଡ଼ିଓ କରୁଛି ଆପଣ ମାନେ ହିଁ ତାଙ୍କୁ ହିଁ କମେଣ୍ଟ ମାନେ ଭଲ ତାଙ୍କୁ ହିଁ ଆଗକୁ ହିଁ ନଉଛନ୍ତି। ଯୋଉଟା ମାନେ କଷ୍ଟ ଦୁଃଖରେ ମାନେ ଭିଡ଼ିଓ ହିଁ କରୁଛି ତାକୁ ମାନେ ଆପଣ ଆଗକୁ ହିଁ କଣ ମାନେ କୋଉଠି କିଛି ପଚାରୁନାହାନ୍ତି, କଣ ପାଇଁ ପଚାରୁନାହାନ୍ତି। ମାନେ ଆମେ କେତେ କଷ୍ଟ ମାନେ ଇଏ କରି ମାନେ ଫୋନ ନାହିଁ ମାନେ ସେଇଥିରେ ଆପଣ ମାନଙ୍କୁ କେମିତି ଭଲ ଭିଡ଼ିଓ କରିକି ଆମେ ଆପଣଙ୍କୁ ଦେଖେଇବୁ, ତଥାପି ଆପଣ ନାହିଁ। ତ ଯୋଉ ପ୍ଲିଜ ମତେ ହିଁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଗୋଟେ ମଣିଷ ଆଗକୁ ଯାଇପାରେ। ମାନେ ଯଦି ସପୋର୍ଟ କରିବାକୁ ହିଁ କେହି ନଥିବେ କେମିତି ଆଗକୁ ହିଁ ଯିବ। ପ୍ଲିଜ ହାତ ଯଦି ଆପଣ ମାନେ ଟିକେ ସପୋର୍ଟ ହିଁ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ ନ କରନ୍ତୁ, ଖାଲି ଦେଖିଦିଅନ୍ତୁ। ଲାଇକ୍ କଥା ହିଁ ଆପଣ ମାନଙ୍କୁ ହିଁ କିଛି କହୁନାହିଁ, କାହିଁକିନା ମୁଁ ମାନେ କାଲି ଯେତେବେଳେ ମୁଁ ଦେଖିଲି ମାନେ ମୋ ୟୁଟ୍ୟୁବ ଷ୍ଟୁଡିଓ ହିଁ ମାନେ କଣ କେଜାଣି ହେଇଛି ତା ଯୋଗୁଁ କାଲି ପୁରା କମି କମି ହିଁ ଗଲା। ମାନେ ଆଉ ଗୋଟେ ଆଇଡି ଖୋଲିଥିଲି ମାନେ ଲଭ ଗୁରୁ ଆଶିଷ, ମାନେ ତାର ବି ସେମିତି କମିଥିଲା, ମୁଁ ବି ଛାଡିଥିଲି ମାନେ ତା ଯୋଉ ପୁଣି ଆଉ ଗୋଟେ ଆଇଡିରେ ହିଁ ଏଇ ଆଇଡିଟା ହିଁ କମି କମି ଗଲା। ତା ଦେଖିକି ମନ ବହୁତ ଦୁଃଖ ହେଇଗଲା। ତା ଯୋଗୁଁ ଆପଣଙ୍କ ହିଁ ଦୋଷ କଣ ହିଁ ଦେବି। ମାନେ ଯେତିକ ମାନେ ଛୋଟରୁ ମାନେ ବଡ ହବାକୁ ଚାହୁଁଛନ୍ତି ମାନେ ଏମିତି ହିଁ ଦୁଃଖ ପଡିବ। ତଥାପି ମୁଁ ସାମ୍ନା କରି ଆପଣ ମାନଙ୍କୁ ହିଁ ଏମିତି ଭିଡିଓ ଆଣିବି, ଆପଣ ମାନେ ସମସ୍ତେ ହିଁ ଦେଖିବେ। ତଥାପି ମୁଁ ମାନେ ଏମିତି ଚାଲିଛି ମାନେ ଯେପର୍ଯ୍ୟନ୍ତ ମାନେ ମାନେ ସେ ମୋ ଭିଡିଓ ନ ଭ୍ୟୁ କିଛି ଆସୁ, କିନ୍ତୁ ଆପଣଙ୍କୁ ଭିଡିଓ ୟୁଟ୍ୟୁବରେ ପଡିବ ମାନେ ପଡିବ। ମାନେ ଆପଣ ହିଁ ମାନେ ଗରିବ ମାନେ ଗୋଟେ କଷ୍ଟ ଯିଏ କରୁଛି ତା ଦୁଃଖ ଆପଣ ମାନେ କେବେ ହିଁ ବୁଝନ୍ତି। ଖାଲି କଥା ହିଁ